किस रखिछ कुह कहुना आगे এইটা এইটা পয়সা এইটা এই सरप्राइज ମୁଁ କହିଲି ଆଉ କ'ଣ ଏ ପଇସା କିଏ ରଖିବ ଯେ ପଇସା ତୁମକୁ ମାଗିଦେଲି ମ୍ୟାଡ଼ାମକୁ ଧର ମତେ କୁହ ଏଇଟା ଭାଙ୍ଗି ସାରିଲା ମାନେ କେତେ ଟଙ୍କା ବାହାରିବ ଗୋଟେ କୁହ 5,000 ମୋର 5,000ରୁ ଅଧିକ ତାହେଲେ ଆଉ ଯେତିକି ଯଦି 5,000ରୁ ଅଧିକ ବାହାରିଲା ମୋତେ ଦେବ ବୋଲି ହଁ ମୁଁ ପଇସା ରଖିଛି 5,000 ବାହାରିଗଲେ ମୁଁ ତାଙ୍କୁ ଦେଇଦେବି ଏଇଟା ଗୋଟେ ସ୍ୱପ୍ନ ନା